ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଗତ କାଉନସିଲରେ ମୋନିକାଲାଲ ଅଗ୍ରୱାଲ ଅଧ୍ୟକ୍ଷା ଥିଲା ସମୟରେ ଏନ୍ଏସିର ପ୍ରଗତିକୁ ନେଇ ରାଜ୍ୟରେ ଏକ ନମ୍ବର ପୁରସ୍କାର ପାଇଥିଲା। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ତରଭା ଏନ୍ଏସିର ଅସଲ ମୁଖା। ଦେଖନ୍ତୁ, ଏ ହେଉଛି ଏନ୍ଏସି ସମ୍ମୁଖରେ ଥିବା ସାପ୍ତାହିକ ବଜାର। ଯୁଆଡ଼େ ଦେଖିଲେ ଖାଲି କାଦୁଅ ପାଣି ଜମି ରହିଛି। ଅଳ୍ପ ବର୍ଷା ହେଲେ ଚତୁଃପାର୍ଶ୍ୱରେ ଖାଲି କାଦୁଅ ହିଁ କାଦୁଅ। ଲୋକେ ଯିବା ଆସିବାରେ ବହୁ ଅସୁବିଧା ଭୋଗ କରୁଛନ୍ତି। ଉଠା ଦୋକାନୀ, ପରିବା ବ୍ୟବସାୟୀ ତଥା ବଜାରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି କଷ୍ଟ ଅନୁଭବ କରୁଛନ୍ତି। କିଛି ଲୋକ ସଉଦା କିଣିବା ଦୂରର କଥା, ଏଭଳି କାଦୁଅ ସରସର ରାସ୍ତାର ଅବସ୍ଥା ଦେଖି ଫେରି ଯାଉଛନ୍ତି। ତରଭା ସାପ୍ତାହିକ ବଜାର ଏ ଅଞ୍ଚଳର ଏକ ବୃହତ ବ୍ୟବସାୟିକ କେନ୍ଦ୍ର ଅଟେ। ଏଠାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଆସିଥାନ୍ତି। ହେଲେ ଏଭଳି ଅବସ୍ଥା ଦେଖି ସମସ୍ତେ କ'ଣ କହୁଥିବେ ତାହା ଆପଣମାନଙ୍କୁ ଭଲ ଭାବରେ ଜଣାଥିବ। ଆସନ୍ତୁ ବଜାରକୁ ଆସୁଥିବା ବ୍ୟବସାୟୀ ଏବଂ ସାଧାରଣ ଲୋକେ କ'ଣ କହୁଛନ୍ତି ଶୁଣିବା। ଆପଣ ଆଜି ସାପ୍ତାହିକ ବଜାରରେ କାଣ ଅସୁବିଧା ପାଉଛନ୍ ସେ ବିଷୟରେ କହୁନ୍। ଆମର ଏଇନେ ତରଭା ଏନ୍ଏସିରେ ସାତ ଦିନ ଘାଏ ବଜାର ବସି, ସେନେ ବେପାରୀମାନେ ତାଙ୍କର ପରିବାର ପରିପୋଷଣ କରୁଛନ୍। ସେ ଦୃଷ୍ଟିରୁ ଯେନ୍ ବଜାରରେ ବସୁଛେ, ସବୁ ଅଳିଆ ଆବର୍ଜନା ରହୁଛେ, କାଦୁଅ ପିଛଲ ହେଉଛେ। ଟ୍ୟାକ୍ସ ଯେ 10 ଟଙ୍କା ନେଉଥିଲେ, 10 ଟଙ୍କା ଜାଗାରେ ଏଇଟା 20 ଟଙ୍କା ନେଲେନ ଟ୍ୟାକ୍ସ। ଆଉ କାଣା କରୁଛନ୍ ସେ ଏନ୍ଏସି ବାଲେ, ଯେ ପ୍ରଶାସନ କାଣା କରୁଛେ, ସବୁକେ ସବୁ ଚୁପ୍ ପଡ଼ିକରି ବସିଛନ୍। ତାର୍ ଲାଗି କିଛି ଯଦି ସୁବିଧା ହେତା ବୋଲେ ପ୍ରଶାସନ ଆମକୁ ଆମର ପ୍ରତି ଟିକେ ଉପକାର କର୍ତ୍ତା। ଆଉ ଆଜ୍ଞା ବଜାର ହାଲତ କାଣା କହିମି, ଆଜ୍ଞା ବଜାରକେ ଆଇଲେ କାଦୁଅ ଏତେ ହେଉଛି ଯେ ବଜାର ଘିନିବାର ମୁସ୍କିଲ ହେଇଯାଉଛେ, କିମ୍ବା ବଜାର ବୋଝଲୁଗେ ସେମା କରି ମୁସ୍କିଲ ହେଇଯାଉଛେ। କାରଣ ଆମର ଏ ଟ୍ୟାକ୍ସ ନେଉଛନ୍, ଆମର ଏ ଏନ୍ଏସି ବାଲେ କାହିଁକି ନେଉଛନ୍ କାଣା କରୁଛନ୍ତି ଜାଣି ନାଇଁ ହେବା। ଏତେ କାଦୁଅରେ ଆମେ ଘିନ୍ମୁ କେନ୍ତା କରି, ଆର୍ ଲୋକମାନେ ବଜାର କରିବେ କେନ୍ତା କରି? ସେଥିଲାଗି ଟିକେ ଆପଣ ଧ୍ୟାନ ଦେଉନ ଆଜ୍ଞା, ଆମେ ବହୁତ ଅସୁବିଧାରେ ପଡ଼ିଯାଉଛୁ ବର୍ଷା ଟିକେ ହେଇଗଲେ। ଶୁଣିଲେ ତ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଏନ୍ଏସି ତରଫରୁ ସାପ୍ତାହିକ ବଜାରକୁ ଟେଣ୍ଡର କରି ଦିଆଯାଇଥିବା ବେଳେ ଏଠାରେ ବ୍ୟବସାୟ କରିବାକୁ ଆସୁଥିବା ଛୋଟ ବଡ଼ ବ୍ୟବସାୟୀ 20-30 ଟଙ୍କା ଦେୟ ପ୍ରଦାନ କରୁଛନ୍ତି। ହେଲେ ତାଙ୍କ ପାଇଁ ଏନ୍ଏସି ତରଫରୁ କିଭଳି ସୁବିଧା କରାଯାଉଛି ତାହା ନିଜେ ଆପଣମାନେ ଦେଖିପାରୁଥିବେ। ଖାଲି ସେତିକି ନୁହେଁ, ଚାଲନ୍ତୁ ଆମେ ଆପଣଙ୍କୁ ତରଭା ସହରର ବିଭିନ୍ନ ରାସ୍ତାର ଚିତ୍ର ଦେଖାଇବୁ। ଦେଖନ୍ତୁ, ଏ ହେଉଛି ତରଭା ଥାନା ନିକଟସ୍ଥ ମୁଖ୍ୟ ରାସ୍ତା। ଏ ହେଉଛି ସରକାରୀ ବାଳକ ଉଚ୍ଚ 5T ବିଦ୍ୟାଳୟ। ଦେଖିଲେ ତ ଏବେ ଦେଖନ୍ତୁ, ଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଗଳି। ପ୍ରାୟ ସବୁବେଳେ ଜଳମଗ୍ନ ଏବଂ ଅଳିଆ ଆବର୍ଜନା ସହରରେ ଜମି ରହୁଛି। ସହରର ପରିମଳ ବ୍ୟବସ୍ଥା ଏତେ ଦୁର୍ବଳ ଯେ କହିଲେ ନ ସରେ। ଆମେ ଯଦି ଆପଣଙ୍କୁ ଗୋଟି ଗୋଟି କରି ଏମିତି ଚିତ୍ର ଦେଖାଇବୁ ତାହେଲେ ଆମକୁ ବହୁତ ସମୟ ଲାଗିଯିବ। କିଛି ପ୍ରଭାବଶାଳୀ ଠିକାଦାର, ଅଫିସର ଏବଂ କୁଜି ନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସହରର ରାସ୍ତାଘାଟର ଏଭଳି ଅବସ୍ଥା ରହିଥିବା ଜନସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏନ୍ଏସିରେ ବସବାସ କରୁଥିବା ଜନସାଧାରଣ ଏସବୁକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ପ୍ରାର୍ଥୀମାନେ ଆସି ଖାଲି ମିଛ ବାହାସ୍ଫୋଟ ମାରି ଟଙ୍କା ବଳରେ ନିର୍ବାଚନ ଜିତି ଲାଭବାନ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ଜନସାଧାରଣଙ୍କ ଅସୁବିଧାକୁ କେବେ ପ୍ରଶାସନ ସୁବିଧାରେ ପରିଣତ କରୁଛି। ବ୍ୟୁରୋ ରିପୋର୍ଟ, BTV ଓଡ଼ିଆ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।